ସମ୍ବଲପୁରୀ ଦିନର ଝଲକ ଆଜ ତକ୍ ଦେଖବାକେ ମିଳୁଛେ। ସମ୍ବଲପୁରୀ ହବ ଅନୁଷ୍ଠାନ ଆଡ଼ୁ ଆଜ ସମ୍ବଲପୁରୀ ଦିନ ପାଳନ କରାଯାଉଛି, ଯେଉଁଥିରେ ସମ୍ବଲପୁରର କଳା ସଂସ୍କୃତି ଆଉ ପରମ୍ପରାର ଛାପ ଦେଖବା ଲାଗି ମିଳୁଛେ। ସୋନେ ବହୁତ କଳାକାରମାନଙ୍କର ଭିଡ଼ ଦେଖବାକେ ମିଳିଥିଲା। ଗୀତ ନାଚ ଆର୍ ବଜାଠି ଦୁଲକି ଥିଲା ପୁରା ସମ୍ବଲପୁର ସହର। ଗୋଟେ ବହୁତ ବଢ଼ିଆ ନିଆରା ପ୍ରୟାସ ହେ ଆଜି ଆମର କଳା ସଂସ୍କୃତିକୁ ଏତେ ଆଗକେ ବଢ଼ାବାର ଲାଗି ଚେଷ୍ଟା କରିଛନ୍, ସେଥିଲାଗି ସମ୍ବଲପୁରୀ ହକେ ବି ବହୁତ ବହୁତ ଧନ୍ୟବାଦ। ସମ୍ବଲପୁରୀ ଦିନ ତ 1 ଅଗଷ୍ଟରେ ହେଲା, ବାକି ଯେନ୍ତା ଭାଇବଟା ଅଛେ, ଯେନ୍ ଉତ୍ସାହ ଉଦ୍ଦୀପନାଟା ବି ଯିବାର ନେ ଏଛନ୍ ରହିବା କେ ନୂଆଖାଇ, ଯେନ୍ତା ଭେଟଘାଟ ହଉଥିସି ହେନ୍ତା ଏଇଟା ବି ଆଶା ଉଦ୍ଦୀପନା ଚାଲିଛେ। ବହୁତ ଭଲ ଲାଗୁଛେ, ଏନ ଛୋଟ ଛୋଟ ଛୁଆମାନେ ପୁରା ବହୁତ ଉତ୍ସାହରେ ସମ୍ବଲପୁରୀ ପରିଧାନରେ ରାମ୍ପ ଶୋ ହଉଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଏନ୍ଜୟ କରୁଛୁ।